ଜୟ ଜଗନ୍ନାଥ, ନମସ୍କାର। ମୋ ଛୋଟ ମିନି ବ୍ଲଗ୍କୁ ତ ମୁଁ ଯାଉଛି ଏବେ ରୋଷେଇ କରିବାକୁ। ଚାଲନ୍ତୁ, ବାଏ। ତ ମୁଁ ଏବେ ବସିଗଲି ଅଟା ଚକଡ଼ିବା ପାଇଁ। ପ୍ରଥମେ ତ ଲୁଣ ପକାଇବା ଦରକାର ନା, ତ ଅଟା ପକାଇକି ତାକୁ ଟିକେ ଚକଡ଼ି ଦେଲି। ତ ଚକଡ଼ି ସାରିଲା ପରେ ସେ ତାକୁ ଟିକେ ଛାଡ଼ିଦେଲି। ତାକୁ ଛାଡ଼ି ସାରିଲା ପରେ 5 ମିନିଟ୍ ଛାଡ଼ି ରଖିଦେଲି। ଘୋଡ଼େଇକି ତାକୁ ରଖିଦେଲା ପରେ ଏପଟେ ଦେଖନ୍ତୁ, ମୋ ଡାଲି ବସେଇଛି। ଡାଲି ହେଇଗଲାଣି, ପରିବା କାଟିବି। ତ ସନ୍ତୁଳା କରିବା ପାଇଁ ଏତିକି ପରିବା ଅଛି। ତ ଏଇଟା ମୁଁ ସକାଳୁ ଭଣ୍ଡା କାଟିଥିଲି। ତ ଏଠି ମୁଁ ରୋଷେଇ କାଟିବି ପରିବା ନା, ବହୁତ ପୋକଡ଼ା କରୁଛି ବାଇଗଣଟା, ତ କାଟିବାକୁ ପଡ଼ିଲା ଚେନେଇକି। ତଥାପି ଆମେ ମା ପିଲା ଦୁଇ ଜଣ, ରାତି ଭାତଟା ଅଳ୍ପ ପରିବା ମୁଁ କାଟିବି, ସନ୍ତୁଳା ଟାଇପ୍ର କରିଛି। ତ ସେଥିରେ ପିଲାଙ୍କୁ ମାନେ ଚୁଲି ରଖିଛନ୍ତି। ଭଣ୍ଡାଟା ମୁଁ ସକାଳେ କାଟିଥିଲି, ଫାଳେ ଥିଲା, ଟିକେ ପାଚି ଯାଇଛି। ସେ ଅଳ୍ପ ମୁଁ କାଟିଲି। ପୁଅ ଆସିକି ହେଲା, ତ ଏଠି ଦେଲା, ଟିକେ ଖାଇଦେଲା ସେ। କାଢ଼ିଦେବା ଭଲ ନୁହେଁ ପରିବା ତ କାଢ଼ିଦେବା। କାଟି ସାରିଲା ପରେ ପରିବା ଦେଇଥିଲି ପକେଇକି। ଯେହେତୁ ମୋ ପୁଅ ବହୁତ ଦୁଷ୍ଟ ହେଉଛି, ପଛପଟେ କାମ ଟିକେ ବି କରାଇଦେବ। କିଛି କାମ ଦେଖିବ, ଖେଳ ବୁଲ ନା ଦୁଷ୍ଟ ହେଉଛି ପକେଇବି। ତ ତାର ଘରକୁ ଯିବ ଟାଇମ୍ ହେଇଗଲା, ସେ ତ ଘରକୁ ଯିବ। ଘରେ ଚାଲନ୍ତୁ, ଏବେ ଯିବା ଘରକୁ। ଏଠି ଦେଖନ୍ତୁ, ବସି ଅଛି ବିସ୍କୁଟ କରିକି ଯାଉଛି ସମସ୍ତେ। ସବୁ ମିଶିକରି କରିବା। ତ ଫାଇନାଲ୍ ଏବେ ରୁଟି ମୋର କରା ସଇଲା। ଏବେ ଡାଲି ବି ବଘାରିବି। ତେଲ ପକେଇଲି। ପିଲାଟା ବହୁତ ହଇରାଣ କରୁଛି ମୋତେ। ରହୁନି ନା, ସେଥିରେ ଖାଲି ଗଲେ ସବୁ କରିବା କଥା। ଡାଲି ବଘାରି ଦେଲା ପରେ ଏବେ ପୁରୀ କରିବି ତା ପାଇଁ। ମୁଁ ଯେହେତୁ ମୋ ପୁଅକୁ ପୁରୀ ହିଁ ପସନ୍ଦ। ଦେଖ, କାଲି ଭଳିଆ କଲି ପ୍ରଥମେ ତ ଟିକେ। ତ ଫାଇନାଲ୍ ଏବେ ହେଇଗଲା ଆମର ପୁରୀ ଡାଲି।